କୋରାପୁଟ ଜିଲ୍ଲା କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର 9 ନମ୍ବର ୱାର୍ଡରେ ନିର୍ମାଣାଧୀନ ଅଙ୍ଗନବାଡ଼ି କୋଠାଟି ବ୍ୟକ୍ତିଗତ ପଟ୍ଟା ଜମିରେ ଚାଲିଥିବାର ଅଭିଯୋଗ ହୋଇଛି। ଅଙ୍ଗନବାଡ଼ି କୋଠା ଯେଉଁ ଜମିରେ ତିଆରି ହେଉଛି ତାହା ହେଉଛି ସେହି ସାହିରେ ବସବାସ କରୁଥିବା ପାର୍ବତୀ ଭୟଙ୍କର। କୋରାପୁଟ ଜିଲ୍ଲାପାଳ, ଜୟପୁର ଉପଜିଲ୍ଲାପାଳ, କୋଟପାଡ଼ ତହସିଲଦାର ଏବଂ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନ ନିକଟରେ ସେ ଅଭିଯୋଗ କରିଛନ୍ତି। ପାର୍ବତୀଙ୍କ ଅଭିଯୋଗ ଅନୁଯାୟୀ କୋଟପାଡ଼ ଏନ୍ଏସ୍ର 9 ନମ୍ବର ୱାର୍ଡରେ ବହୁ ଦିନରୁ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା ହୋଇଛି। ନିଜସ୍ୱ କୋଠା ନଥିବାରୁ ପ୍ରଥମେ ମିରିଗାନ ସମାଜ ଗୃହରେ ଚାଲିଥିବା ବେଳେ ବର୍ତ୍ତମାନ ପଠାଣ ସାହିର ମିନି ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରାକ୍ ବିଦ୍ୟାଳୟ ଚାଲିଛି। ନିଜସ୍ୱ କୋଠା ନିମନ୍ତେ ଏନ୍ଏସି କର୍ତ୍ତୃପକ୍ଷ ସମସ୍ତ ସହାୟତା ଯୋଗାଇ ଦେଇଥିବା ବେଳେ ଠିକା ସଂସ୍ଥାର ମନମାନ୍ୟ ନିର୍ମାଣ କରି ଚାଲିଥିବାରୁ ସର୍ବସାଧାରଣରେ ଅସନ୍ତୋଷ ଦେଖାଯାଇଛି। କୋରାପୁଟରୁ ଜଗଦୀଶ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଡ୍ ନ୍ୟୁଜ୍।